ଅଭିଜିତ ଭୁବନେଶ୍ୱରରେ ଇନଫୋସିସ୍ ବିପିଓରେ କାମ କରେ। ଅଫିସ୍ ଯିବା ପାଇଁ ସେ ତା ସାଙ୍ଗ ରମଣର ବାଇକ୍ ବଜାଜ ଆଭେଞ୍ଜରରେ ଯାଏ। ରମଣ ଗୋଟେ ଶାନ୍ତ ସ୍ୱଭାବର ପିଲାଟିଏ, ଭାରି ଆଧ୍ୟାତ୍ମିକ ମଧ୍ୟ। ରମଣର ରୁମ୍ ଅଭିଜିତର ରୁମ୍ ଠାରୁ 15 ମିନିଟ୍ ଦୂରରେ। ରମଣର ରୁମ୍କୁ ଗୋଟେ କାମବାଲି ସ୍ତ୍ରୀ ଲୋକ ଆସେ। ଏଇ କିଛି ଦିନ ଆଗରୁ ସେ କାମବାଲି ସ୍ତ୍ରୀ ଲୋକଟି ଆତ୍ମହତ୍ୟା କରିଦେଇଛି, ହେଲେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ସେ ଯାହା ବି ହେଉ, ଦିନେ ଅଫିସ୍ ଯିବାକୁ ଟାଇମ୍ ହେଇଯାଉଥାଏ ଆଉ ରମଣ ଅଭିଜିତର ଫୋନ୍ ରିସିଭ୍ କରୁନଥାଏ। ଲେଟ୍ ହେବ ବୋଲି ଭାବି ଅଭିଜିତ ସେଦିନ ମୋ ବସ୍ରେ ଅଫିସ୍ ପଳାଇଲା। ହେଲେ ସେଦିନ ରମଣ ଅଫିସ୍ ଆସିନଥାଏ। ରୁମ୍ରେ ପହଞ୍ଚି ଅଭିଜିତ ରମଣକୁ ଆଉ ଥରେ ଫୋନ୍ କରେ। ଏଥର ରମଣ ଫୋନ୍ ରିସିଭ୍ କରେ ଆଉ ଅଭିଜିତକୁ ତା ଘର ପାଖ ଚା ଦୋକାନକୁ ଡାକେ। ଚା ଦୋକାନ ପାଖରେ ପହଞ୍ଚି ରମଣ ଅଭିଜିତକୁ ଗୋଟେ ଆଚମ୍ବିତ ଘଟଣା କୁହେ। ରମଣ କହିଲା ଯେ ତା ପୂର୍ବଦିନ ସେ ଅଭିଜିତକୁ ଛାଡ଼ି ତା ରୁମ୍କୁ ଯିବା ବାଟରେ ଶ୍ରୀୟା ଛକ ପାଖରେ ଗୋଟେ ସ୍ତ୍ରୀ ଲୋକକୁ ଦେଖିଲା। ଯେବେ ସେ ସ୍ତ୍ରୀ ଲୋକଟି ପାଖରେ ପହଞ୍ଚିଲା, ହଠାତ୍ ତାର ବାଇକ୍ର ଷ୍ଟାର୍ଟ ବନ୍ଦ ହୋଇଗଲା। ଯେତେ ସେଲ୍ଫ ଷ୍ଟାର୍ଟ ମାରିଲେ ମଧ୍ୟ ଗାଡ଼ି ଷ୍ଟାର୍ଟ ହେବାର ନାଁ ନେଉନଥାଏ। ୟା ଭିତରେ ସେ ସ୍ତ୍ରୀ ଲୋକଟି ରମଣ ପାଖକୁ ଆସିଲା। ହେଲେ ଆଶ୍ଚର୍ଯ୍ୟର କଥା ଏହା କି ସେ ସ୍ତ୍ରୀ ଲୋକଟି ଚାଲିକି ଆସୁନଥାଏ, ଏମିତି ଲାଗୁଥାଏ ଯେମିତି ସେ ରାସ୍ତା ଉପରେ ଭାସି ଭାସି ତା ପାଖକୁ ଆସୁଛି। ପାଖକୁ ଆସି ରମଣ କାନ ପାଖରେ ଅତି ବିକିଟଳିଆ ଢଙ୍ଗରେ ବହୁତ ଜୋରରେ କହିଲା କି, ରେପ୍ କରିବୁ ମୋର, ରେପ୍ କରିବୁ ମୋର। ୟା ଭିତରେ ରମଣ କିକ୍ ଷ୍ଟାର୍ଟ ମାରି ଗାଡ଼ିରେ ରେସ୍ ଦେଇ ସେ ଜାଗାରୁ ପଳାଇଲା। 200 ମିଟର ଖଣ୍ଡେ ଆଗକୁ ଯାଇ ରମଣ ରିୟର ଭ୍ୟୁ ମିରରରେ ଦେଖେ ଯେ ତାର ବ୍ୟାକ୍ ସିଟ୍ରେ ସେ ସ୍ତ୍ରୀ ଲୋକଟି ବସିଛି। ଏତିକି ଶୁଣି ଅଭିଜିତ ହସିଦେଇ ରମଣକୁ କହିଲା, ଭାଇ ସେଦିନ କ'ଣ ଭାଙ୍ଗ ନା ଗଞ୍ଜେଇ ମାରି ଦେଇଥିଲ? ଦୁଇ ଜଣ ଏଇ କଥାକୁ ହସରେ ଉଡ଼େଇ ଦେଲେ ଏବଂ ନିଜ ନିଜ ଜୀବନରେ ବ୍ୟସ୍ତ ହୋଇଗଲେ। ଗୋଟେ ମାସ ପରେ ଅଭିଜିତ ଇନଫୋସିସ୍ ଛାଡ଼ି TCS join କରିଦେଲା ଆଉ ରମଣର କଥା ଭୁଲିଗଲା। TCSରେ କାମ କରିବା ଭିତରେ ସେ ସେଠି ନୀରଜକୁ ଦେଖିଲା। ନୀରଜ ଆଗରୁ ଇନଫୋସିସ୍ରେ ଅଭିଜିତ ରମଣ ସହ କାମ କରୁଥିଲା। ନୀରଜକୁ ଦେଖି ଅଭିଜିତ ଖୁସି ହେଲା ଆଉ ତାକୁ ରମଣ ବିଷୟରେ ପଚାରିଲା। ନୀରଜ ଅଭିଜିତକୁ କହିଲା କି, ତୁ କ'ଣ ଜାଣିନୁ ରମଣ ବିଷୟରେ? ଅଭିଜିତ କହିଲା, ନାଇଁ, ସେ ରମଣ ସହ କଣ୍ଟାକ୍ଟରେ ନାହିଁ। ନୀରଜ ଅଭିଜିତକୁ କହିଲା କି ରମଣ ପାଗଳ ହୋଇଯାଇଛି, ସେ ଏବେ ପାତ୍ରପଡ଼ାରେ ଗୋଟେ ମେଣ୍ଟାଲ ସେଣ୍ଟରରେ ଅଛି। ଏହା ଶୁଣି ଅଭିଜିତ ଆଶ୍ଚର୍ଯ୍ୟ ହୋଇଗଲା ଆଉ ନୀରଜକୁ ସେ ମେଣ୍ଟାଲ ସେଣ୍ଟରର ଆଡ୍ରେସ୍ ପଚାରିଲା। ନୀରଜ ଠାରୁ ଆଡ୍ରେସ୍ ନେଇ ଅଭିଜିତ ତା ପରଦିନ ସନ୍ଧ୍ୟାରେ ପାତ୍ରପଡ଼ାର ସେଇ ମେଣ୍ଟାଲ ସେଣ୍ଟରକୁ ଗଲା। ସେଠି ପହଞ୍ଚି ରମଣର ଅବସ୍ଥା ଦେଖି ଭାରି ସ୍ତବ୍ଧ ହୋଇଗଲା। ରମଣ ଅଭିଜିତକୁ ଚିହ୍ନିବା ପାଇଁ ମନା କରିଦେଲା ଆଉ ତାକୁ ସେଠୁ ଚାଲିଯିବା ପାଇଁ କହିଲା। ହେଲେ ଯିବା ପୂର୍ବରୁ ରମଣ ଅଭିଜିତକୁ ଗୋଟେ ଡାଏରୀ ଦେଲା। ଅଭିଜିତ ଯେବେ ସେ ଡାଏରୀ ଖୋଲିଲା, ସେଥିରେ ସବୁ ପେଜ୍ରେ ଗୋଟେ ଅଲଗା ଲୋକର ହ୍ୟାଣ୍ଡରାଇଟିଂରେ ଲେଖା ଥାଏ ଯେ ରେପ୍ କରିବୁ ମୋର, ରେପ୍ କରିବୁ ମୋର। ହେଲେ ସଭା ଶେଷ ପେଜ୍ରେ ରମଣ ନିଜ ହ୍ୟାଣ୍ଡରାଇଟିଂରେ ଲେଖିଥାଏ, ହଁ ମୁଁ ତୋର ରେପ୍ କରିଛି।